ନବରଙ୍ଗପୁର ଜିଲ୍ଲାରେ ବେଧଡ଼କ ଚାଲିଛି ଗଛ କଟା, ବନ ବିଭାଗ ବିଲକୁଲ ନିରବ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଏଇଠି କେମିତି ଜଙ୍ଗଲ ସୁରକ୍ଷା ଦେଉଛନ୍ତି ବନ ବିଭାଗ କର୍ମଚାରୀ? ନବରଙ୍ଗପୁର ଜିଲ୍ଲାର ରାଇଘର, ଝରିଗାଁ, କୋଷାଗୁମା, ଉମରକୋଟ ଏବଂ ପାପଡ଼ାହାଣି ଜଙ୍ଗଲକୁ ଦେଖିଲେ ଜଣାପଡ଼ୁଛି ବନ ଅଧିକାରୀମାନେ କିଭଳି ଜଙ୍ଗଲ ସୁରକ୍ଷା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହିତ ବିଭିନ୍ନ ଗ୍ରାମରେ ବନ ସୁରକ୍ଷା କମିଟି ଗୁଡ଼ିକ ଗଠନ କରାଯାଇଛି। ପରିବେଶକୁ ନେଇ ସାରା ବିଶ୍ୱବ୍ୟାପୀ ଚିନ୍ତା ଥିବା ବେଳେ ଚାରିଆଡ଼େ ହାହାକାର ଲାଗିଥିବା ବେଳେ ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେବା ଜରୁରୀ। ପ୍ରମୁଖ ଭୂମିକା ରହିବା ସହିତ ଜଙ୍ଗଲ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ କଟାକୁ ଦେଖିଲେ ନବରଙ୍ଗପୁର ମୁଁ ସେଇଠି ନିଜକୁ ଧନ୍ୟ ଭାବେ। ଯଦି ମୁଁ ଏ ବିଦ୍ୟାଳୟକୁ ନ ଆସିଥାନ୍ତି, ଯଦି ଅଭିମାନ କରିକି ରହିଯାଇଥାନ୍ତି, ନା ଏତେ କାହିଁକି ଏତେ ବାଟ ଯିବି, କ'ଣ କରିବି, ତ ମୋ ଜୀବନ ବହୁତ ମିଶିଲି। ମୁଁ ଚିନ୍ତା କଲି ଯେ ମୋର ଆଉ ଟିକେ ବୟସଟା ବଢ଼ିଯାଆନ୍ତା, ମୁଁ ଆଉ କିଛି ଦିନ ଏଠି ରହିଥାନ୍ତି। କିନ୍ତୁ ସିଏ ତ ସ୍ଥିରକୃତ ଯେ ନିଶ୍ଚିତ ଭାବରେ ତୁମକୁ ଅବସର ନେବାକୁ ପଡ଼ିବ, ତେଣୁ ଯାହା ହଉ, କିନ୍ତୁ ତାହା ଆଜି ମୁଁ ଅଭିଳା ହେଇକି ରହିଛି ମୋ ମନ ଭିତରେ। ଯେତେବେଳେ ଯେଉଁ ଅତିଥିମାନଙ୍କୁ, ଗ୍ରାମବାସୀମାନଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ସାଧୁବାଦ ପ୍ରଦାନ କରୁଛି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଏହାପରେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ସେ ଆମ କୁନି କୁନି ପିଲାମାନଙ୍କୁ ଦୁଇ ପଦ ତାଙ୍କର ବହୁମୂଲ୍ୟ ଭାଷଣ ପ୍ରଦାନ କରିବେ। ସ୍ୱାଗତ। ସମ୍ମାନୀୟ ମୁଖ୍ୟ ଅତିଥି, ବ୍ୟାଙ୍କ ମ୍ୟାନେଜର, ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଏଇ ଗୋଡ଼ପଡ଼ା ହାଇସ୍କୁଲ ଆଗକୁ କେମିତି ଯିବ ସମସ୍ତଙ୍କର ସହଜ କରନ୍ତୁ ଓ ସେମାନେ ନାଚ ଗୀତରେ ଭଲ କରିଛନ୍ତି। ପିଲାମାନେ ଯେତେ ସୁନ୍ଦର ଡ୍ରାମା ଆଉ ଅନ୍ୟ ଗୀତରେ ସବୁ ଇଏ କରୁଛନ୍ତି, ସବୁ ଠିକ୍ ଅଛି। ସେଥିପାଇଁ